ଚୋର କିଏ ସାଧୁ କିଏ ପୁଣି ଅଗାଧ କିଏ କହୁଛି ଖାଇଗଲେ କିଏ କହୁଛି ନେଇଗଲେ କିଏ କହୁଛି ଭୁଲ ତ କିଏ କହୁଛି ଠିକ କଲେ ନିରୀହ ମନର ଅକୁହା କଥା କଥା ଭିତରେ ଅନେକ ବ୍ୟଥା ଏଠି ନିଆଁ ନଥାଏ ଧୂଆଁ ଅଣ୍ଡା ନଥାଏ ଚିଆଁ ସବୁ ଖବର ଅଛି ମୋ ପାଖରେ ଜାଗା ଦେଖି ଖେଚାଏ ମାରେ କ'ଣ ପାଇଁ ଆମେ ଡରିବୁ ଆକା କ'ଣ ପାଇଁ ଛାଡ଼ିବା ଆମେ କହିବା ତେଣିକି ଯାହାକୁ ଫୁଲ ପରି ଲାଗୁଛି ଲାଗୁ ଯାହାକୁ ମାଡ ହଉ ଉଲ୍କା ରାଣ ବୋଇଲେ ଆପଣଙ୍କ କଥା ଆକା ସତ କଥା